ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ୍ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କର୍ମ କ'ଣ ଗୋଟିଏ କାହାଣୀ ମାଧ୍ୟମରେ। ଚାଲନ୍ତୁ ତାର ଭିଡ଼ିଓଟି ଆରମ୍ଭ କରିବା। ଗୋଟିଏ ଆଶ୍ରମରେ ଋଷି ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଜଣେ ଶିଷ୍ୟ ତାଙ୍କ ଗୁରୁକୁ ପଚାରିଲା, କର୍ମ କ'ଣ? ଋଷି ଜଣକ ତାଙ୍କ ଶିଷ୍ୟ କହିଲେ, ଚାଲ ଆଜି ମୁଁ ଗୋଟେ କାହାଣୀ ମାଧ୍ୟମରେ ତୁମମାନଙ୍କୁ କହିବି କର୍ମ କ'ଣ। ଋଷି କହିଲେ, ଜଣେ ରାଜା ତାଙ୍କ ରାଜ୍ୟ ଘୋଡ଼ାରେ ଭ୍ରମଣ କରୁଥିଲେ। ହଠାତ୍ ଗୋଟିଏ ଦୋକାନୀ ପାଖରେ ଅଟକି ଗଲେ। ରାଜା ତାଙ୍କ ମନ୍ତ୍ରୀ କହିଲେ, କାହିଁକି ମୋ ମନକୁ ଏମିତି ଗୋଟେ ଭାବନା ଆସୁଛି, ମୁଁ କାଲି ଏଇ ଦୋକାନୀକି ଫାଶୀ ଦଣ୍ଡରେ ଦଣ୍ଡିତ କରିବି। ମନ୍ତ୍ରୀ ଜଣକ ପଚାରି ପାରିଥାନ୍ତି କି ଏହାର କାରଣ କ'ଣ, ଏଇ ଦୋକାନୀକି ତୁମେ କାହିଁକି ଫାଶୀ ଦେବ? ରାଜା ଆଗକୁ ପଳେଇଲେ। ତାପରେ ମନ୍ତ୍ରୀ ଗୋଟିଏ ଭେଷ ବଦଳେଇ ସେ ଦୋକାନୀକି ଆସିଲା। ମନ୍ତ୍ରୀ ଦେଖିଲେ କି ସେ ଦୋକାନୀ ଚନ୍ଦନ କାଠ ବିକୁଛି। ମନ୍ତ୍ରୀ ସେ ଦୋକାନୀକି ପଚାରିଲେ, ଆଉ କାମଧନ୍ଦା କେମିତି ଚାଲିଛି? ଦୋକାନୀ ଜଣକ କହିଲା, ବହୁତ ଖରାପ। ଆସୁଛନ୍ତି, ଚନ୍ଦନ କାଠ ଦେଖୁଛନ୍ତି, କହୁଛନ୍ତି ବହୁତ ଭଲ ବାସ୍ନା ହେଉଛି, ହେଲେ କେହି କିଣୁନାହାନ୍ତି। ମୁଁ ଅପେକ୍ଷା କରିଛି, ଆମ ରାଜ୍ୟର ରାଜା ଯେଉଁଦିନ ମୃତ୍ୟୁବରଣ କରିବେ, ତାଙ୍କ ସଂସ୍କାରରେ ଯେଉଁ ସବୁ ଚନ୍ଦନ କାଠ ଯିବ, ସେଇଠୁ ବୋଧେ ମୋ ଭାଗ୍ୟ ବଦଳିଯିବ। ସେଇଠୁ ମନ୍ତ୍ରୀ ସବୁ କଥା ବୁଝିପାରିଲେ। ଦୋକାନୀ ରାଜାଙ୍କ ପ୍ରତି ଯେଉଁ ନକାରାତ୍ମକ ଭାବନା ଭାବୁଛି, ସେଇ ନାଗି ରାଜାଙ୍କର ସେଇ ବାଗିଆ ଓଲଟା ଚିନ୍ତାଧାରା ତାଙ୍କ ପାଇଁ ଆସିଲା। ମନ୍ତ୍ରୀ ବହୁତ ଚାଲାକ ଥିଲେ। ସେ ଦୋକାନୀ କହିଲେ, ମୁଁ କିଛି ଅଳ୍ପ ଚନ୍ଦନ କାଠ ନେବାକୁ ଚାହୁଁଛି। ଦୋକାନୀ ଏହା ଶୁଣିକି ଖୁସି ହେଇଗଲା। ସେ ଭାବିଲା, ଯାହା ହଉ କେଇ ଜଣ ତ ଚନ୍ଦନ କାଠ ନେବ। ତାପରେ ଦୋକାନୀ ମନ୍ତ୍ରୀକୁ ଚନ୍ଦନ କାଠ ଦେଲେ। କିନ୍ତୁ ଦୋକାନୀ ଜାଣିନଥିଲା ଇଏ କିଏ। ମନ୍ତ୍ରୀ ଚନ୍ଦନ କାଠ ନେଇକି ରାଜାଙ୍କ ପାଖକୁ ଆସିଲେ ଏବଂ କହିଲେ, ଏ ଚନ୍ଦନ କାଠ ସେ ଦୋକାନୀ ଆପଣଙ୍କୁ ଉପହାର ଦେଇଛନ୍ତି। ରାଜା ଖୁସି ହେଇଗଲେ ଏବଂ କହିଲେ, ମୁଁ ବେକାରଟାରେ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥାନ୍ତି, ସେ ଦୋକାନୀ ତ ବହୁତ ଭଲ ମଣିଷ। ତାପରେ ରାଜା ମନ୍ତ୍ରୀକୁ ଆଦେଶ ଦେଲେ, ସେ ଦୋକାନୀକି ବହୁତ ସାରା ସୁନାର ହାର ଦିଆଯାଉ। ତାପରେ ମନ୍ତ୍ରୀ ପୁଣି ଭେଷ ବଦଳେଇ ସୁନାର ହାର ନେଇକି ସେ ଦୋକାନୀ ପାଖକୁ ଗଲା। ଯାଇ ଦୋକାନୀକୁ କହିଲା, ମହାରାଜ ଆପଣଙ୍କୁ ଏଇ ସୁନା ହାର ଉପହାର ଦେଇଛନ୍ତି। ଶୁଣି ସେ ଦୋକାନୀ ବହୁତ ଖୁସି ହେଇଗଲେ। କହିଲେ, ମୁଁ ବେକାରଟାରେ ରାଜାଙ୍କର ମୃତ୍ୟୁ ହେଇଯାଏ ବୋଲି ଭାବୁଥିଲି, ମହାରାଜ ତ ବହୁତ ଭଲ। ଏ କାହାଣୀ ଶେଷ ହେଲା। ଋଷି ଜଣକ ଶିଷ୍ୟମାନଙ୍କୁ ପଚାରିଲେ, ଏବେ କୁହ କର୍ମ କ'ଣ? ଶିଷ୍ୟମାନେ କହିଲେ, ଶବ୍ଦ ଆମ କର୍ମ, ଆମେ ଯାହା କାମ କରିଥାଉ ତାହା ଆମ କର୍ମ, ଆମେ ଯାହା ଭାବିଥାନ୍ତି ତାହା ଆମ କର୍ମ। ତାପରେ ଋଷି ଜଣକ କହିଲେ, ଆମ ବିଚାର ହିଁ ଆମ କର୍ମ। ଯଦି ଆପଣ ଆପଣଙ୍କ ବିଚାରକୁ ନିୟନ୍ତ୍ରଣ କରିବା ଶିଖିଯିବେ, ତାହେଲେ ଆପଣ ମହାନ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।